କ'ଣ ଆପଣମାନେ ଜାଣିଛନ୍ତି କି ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଦିନ କ'ଣ ପାଇଁ ଗଜାନନ ବେଶ ଧାରଣ କରନ୍ତି? ମରାଠବାଡ଼ରେ ଗଣପତି ଭଟ୍ଟ ନାମରେ ଜଣେ ବ୍ୟକ୍ତି ଥିଲେ। ସିଏ ବୃତ୍ତିରେ ଜଣେ ଚିତ୍ରକର ଥିଲେ। ସେ ଗଣେଶଙ୍କ ଭକ୍ତିରେ ଏପରି ରଙ୍ଗାୟିତ ହେଇଥିଲେ ଯେ ସେ କେବଳ ତାଙ୍କ ହାତରେ ଗଣେଶଙ୍କ ମୂର୍ତ୍ତି ଛଡ଼ା ଆଉ କୌଣସି ଦେବଦେବୀଙ୍କ ମୂର୍ତ୍ତି ଗଢ଼ି ହେଉନଥିଲା। ସେ ନିଜର ମୋକ୍ଷ ପ୍ରାପ୍ତି ନିମନ୍ତେ ଦିନେ ଗୋଟେ ଜ୍ଞାନ ଚର୍ଚ୍ଚା ସଭାରେ ଯାଇ ଉପସ୍ଥିତ ହେଲେ। ସେଠାରେ ଥିବା ପଣ୍ଡିତମାନଙ୍କୁ ସେ ତାଙ୍କର ମୋକ୍ଷ ପ୍ରାପ୍ତି ନିମନ୍ତେ ପଚାରନ୍ତି। ତ ପଣ୍ଡିତମାନେ ତାଙ୍କ ଉତ୍ତରରେ କହିଲେ ଯେ ଆପଣ ପୁରୀ ଧାମ ଜଗନ୍ନାଥଙ୍କ ଦର୍ଶନରେ ମୋକ୍ଷ ପ୍ରାପ୍ତି ପାଇପାରିବେ। ତ ସିଏ ତାଙ୍କର ସମସ୍ତ ଧନ ସମ୍ପତ୍ତିକୁ ଦାନ କରିଦେଇ ଅଗ୍ରସର ହେଲେ ପୁରୀ ଧାମ। ସେ ସେଠାରେ ଗଣେଶଙ୍କୁ ନ ଦେଖି ଜଗନ୍ନାଥଙ୍କୁ ଦେଖି ଅସନ୍ତୋଷ ପ୍ରକାଶ କଲେ ଏବଂ ସେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେହି ସମୟରେ ତାଙ୍କୁ କିଛି ଆଭାସ ହେଲା ଏବଂ ସେ ଜାଣିପାରିଲେ କି ଜଗନ୍ନାଥ ହିଁ ଆଦି ଏବଂ ଅନନ୍ତ, ତାଙ୍କ ଦ୍ୱାରା ହିଁ ମୋକ୍ଷ ପ୍ରାପ୍ତି ହେଇପାରିବ। ତେଣୁ ସେ ଶ୍ରୀମନ୍ଦିରକୁ ପୁଣି ପ୍ରତ୍ୟାବର୍ତ୍ତନ କଲେ ଏବଂ ସେଠାରେ ସେ ଯାଇକି ଜଗନ୍ନାଥଙ୍କ ଦର୍ଶନ କଲେ। ଜଗନ୍ନାଥଙ୍କ ଦର୍ଶନ କଲା ପରେ ସେ ତାଙ୍କୁ ଏତିକି କହିଲେ ଯେ ମହାପ୍ରଭୁ, ମୋ ଜୀବନରେ ଏତିକି ଅଭିଳାଷ ରହିଗଲା ଯେ ମୁଁ ଗଣେଶଙ୍କ ଦର୍ଶନ କରିଥାନ୍ତି। ସେହି ସମୟରେ ମହାପ୍ରଭୁ ତାଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ନମସ୍କାର।